ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଗତ କାଳାଂଶରେ ଆମେ ଆଧାର ଗୁଣନ ବିଷୟରେ ପଢ଼ିଥିଲା, ଆଜି ଆମେ ପଢ଼ିବା ଉର୍ଦ୍ଧ୍ୱତିର୍ଯ୍ୟ ଗୁଣନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱତିର୍ଯ୍ୟ ଗୁଣନ ବିଷୟରେ ଆମେ ପଢ଼ିବା। ମନେ କରାଯାଉ, ଏକ ନମ୍ବରରେ ଚବିଶ ଗୁଣନ ଚବିଶକୁ ଆମେ ଉର୍ଦ୍ଧ୍ୱତିର୍ଯ୍ୟ ପ୍ରଣାଳୀରେ ଗୁଣନ କରିବା। ଚବିଶ ଗୁଣନ ଚବିଶ, ଏଠାରେ ତିନିଟି ସୋପାନ ରହିବ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଏବଂ ତୃତୀୟ ସୋପାନ। ସୋପାନ ନମ୍ବର ଏକ, ଚାରି ଗୁଣନ ଚାରି ଏକକ ଘର ଅଙ୍କ ଗୁଣନ ଏକକ ଘର ଅଙ୍କ, ଚାରି ଗୁଣନ ଚାରି ଚାରି ଗୁଣନ ଚାରି ସମାନ ହେଲା ଚାରି ଯେଉଁ ଷୋହଳ, ଷୋହଳ ଏକକ ଅଙ୍କ ଏଠି ରହିବ ଏବଂ ଏକ ହାସି ଗୋଟିଏ ଅଙ୍କ ଛାଡ଼ି ତା ତଳେ ରହିବ। ଦ୍ୱିତୀୟ ସୋପାନରେ ଚାରି ଗୁଣନ ଦୁଇ ଚାରି ଗୁଣନ ଦୁଇ ସମାନ ଆଠ, ଆଉ ଦୁଇ ଗୁଣନ ଚାରି ଦୁଇ ଗୁଣନ ଚାରି ସମାନ ଆଠ, ଉଭୟ ସଂଖ୍ୟାର ଯୋଗଫଳ ଷୋହଳ, ପୁଣି ଏକକ ଅଙ୍କ ରହିବ ଏବଂ ହାସି ଏକ। ସୋପାନ ନମ୍ବର ତିନି, ଦୁଇ ଗୁଣନ ଦୁଇ ଦୁଇ ଗୁଣନ ଦୁଇ ସମାନ ଚାରି, ଚାରି ଏଠି ରହିବ ଛଅ ଛଅ ଆଉ ଏକ ସାତ, ଚାରି ଏକ ପାଞ୍ଚ। ଚବିଶ ଗୁଣନ ଚବିଶ ସମାନ ତାର ଗୁଣଫଳ ପାଇଲେ ପାଞ୍ଚଶହ ଛଅସ୍ତରି। ତାପରେ ଆଉ ଗୋଟେ ସଂଖ୍ୟା ଆମେ ଗୁଣନ କରିବା, ଅଣଷଠି ଗୁଣନ ଏକୋଇଶ, ସୋପାନ ନମ୍ବର ଏକ, ଏକ ଗୁଣନ ନଅ ଏକ ଗୁଣନ ନଅ ସମାନ ନଅ, ନଅଟି ଲେଖିବା। ସୋପାନ ନମ୍ବର ଦୁଇ, ଏକ ଗୁଣନ ପାଞ୍ଚ ଏକ ଗୁଣନ ପାଞ୍ଚ ସମାନ ପାଞ୍ଚ, ଏବଂ ଦୁଇ ଗୁଣନ ନଅ ଦୁଇ ଗୁଣନ ନଅ ସମାନ ଅଠର, ଅଠର ଏବଂ ପାଞ୍ଚର ଯୋଗଫଳ ତେଇଶ, ତେଇଶ ଏଠି ଲେଖିବା। ତାପରେ ଏକକ ଘର ଅଙ୍କ ଲେଖିବା, ଆଉ ଦଶକ ଘର ଅଙ୍କ ହାସି ଆସିବ। ସୋପାନ ନମ୍ବର ତିନି, ଦୁଇ ଗୁଣନ ପାଞ୍ଚ ଦୁଇ ଗୁଣନ ପାଞ୍ଚ ସମାନ ଦଶ, ଏକକ ଘର ଅଙ୍କ ଏଠି ରହିବ ଏବଂ ଦଶ ଘର ଅଙ୍କ ଏଠି ରହିବ ନଅ ତିନି ଦୁଇ ଏକ। ଅଣଷଠି ଏବଂ ଏକୋଇଶର ଗୁଣଫଳ ଏକ ହଜାର ଦୁଇଶହ ଅଣଚାଳିଶ ପାଇଲି। ଧନ୍ୟବାଦ।